ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା କ୍ରିଏଟର୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଧନୁରାସନ କରିବା ଦ୍ୱାରା କ'ଣ ଆମ ଶରୀରରେ ଫାଇଦା ହୋଇଥାଏ, ଏହା କିପରି କରାଯାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପ୍ରଥମେ ପେଟ ଭିଡ଼ିଓ। ଉପରେ ଭରା ଦେଇ ସିଧା ହୋଇ ଶୋଇଯାଆନ୍ତୁ। ଦୁଇ ହାତକୁ ପଛକୁ ନେଇ ଗୋଡ଼ ଦୁଇଟିକୁ ଧରନ୍ତୁ। ଗଭୀର ଶ୍ୱାସ ନେଇ ଛାତି, ମୁଣ୍ଡ ଓ ଥାଇକୁ ଉପରକୁ ଉଠାନ୍ତୁ। ଦେହ ଧନୁ ଆକାର ହେବ। ଶରୀରର ସମସ୍ତ ଭାର ପେଟ ଉପରେ ରହିବ। ମୁଣ୍ଡ ସାମ୍ନାକୁ ରଖ, ଆଗକୁ ଦେଖ। ସାଧାରଣ ଭାବେ ପ୍ରଶ୍ୱାସ ନିଅନ୍ତୁ। 15-20 ସେକେଣ୍ଡ ଧରି ଏହି ଅବସ୍ଥାରେ ରୁହନ୍ତୁ। ଶ୍ୱାସ ଛାଡ଼ି ଧୀରେ ଶରୀରକୁ ପୂର୍ବ ଅବସ୍ଥାକୁ ଫେରନ୍ତୁ। ଏହା 3ରୁ 5 ଥର କରନ୍ତୁ। ଏହା କରିବା ଦ୍ୱାରା ପେଟରେ ପାଚନ ପ୍ରକ୍ରିୟା ସୁଧାର ହୁଏ। କବ୍ଜ, ଗ୍ୟାସ୍, ଅଜୀର୍ଣ୍ଣ ଆଦିରେ ଉପକାରିତା ମିଳିଥାଏ। ପିଠିକୁ ଶକ୍ତିଶାଳୀ କରେ ଓ ପିଠି ମେଦୁଲା ଓ କାଠି କୁଣ୍ଡଳୀ ଲଚିଲା ହୋଇଥାଏ। ଛାତି ଓ ଫୁସ୍ଫୁସ୍ରେ ଲାଭ ହୁଏ। ଛାତି ଖୋଲିଥାଏ, ଫୁସ୍ଫୁସ୍ର କ୍ଷମତା ବଢ଼େ, ଶ୍ୱାସ ପ୍ରଶ୍ୱାସରେ ସୁଧାର ହୁଏ, ରକ୍ତ ସଞ୍ଚାଳନ ସୁଧାରେ। ସମସ୍ତ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ମନକୁ ସନ୍ତୁଳିତ କରେ, ଚିନ୍ତା, ଆତଙ୍କ ଓ ଅକାଳ ଥକାପନ କମ୍ କରେ। ଶରୀର ଯୌବନର ଶରୀରକୁ ଫୁର୍ତ୍ତିଲା କରେ। ମହିଳାମାନଙ୍କୁ ମାସିକ ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣାକୁ ହ୍ରାସ କରେ ଏବଂ ପ୍ରଜନନ ତନ୍ତ୍ରକୁ ସୁସ୍ଥ କରେ। ଯଦି ଆପଣଙ୍କୁ ହୃଦରୋଗ, ରକ୍ତଚାପ ବା ଗୁରୁତର ପିଠି ରୋଗ ହୋଇଥାଏ, ତାହେଲେ ଏହା କରିବା ଉଚିତ ନୁହେଁ।